प्रिय प्रभु जीशु ख्रीष्ट नाम आपण मान समस्त स्वागत जनाऊे यही सप्ताह सवा स्कूल पाठ आम मैंने किसी शिक्षा लाभ करवा आज विषय रही कठिन समय परिचालना करवा एवं आज स्मरणीय पद हूँ गीत संहिता 50 पर्व तार 14 एवं 15 पद तुम्हें परमेश्वर को उद्देश्य धन्यवाद रूपे बलि उत्सर्ग कर और सर्वपरिचित उद्देश्य आपण मानत पूर्ण कर पुणे संकट दिन में आमको डाक आमे तुमको उद्धार करवा आओ तुम्हें आमर महिमा प्रकाश कर गीत संहिता ए प्रकार भाव लिखी अच्छा कठिन समय आमे क्या कहवा प्रिय विश्वास भाई भाई मैंने आमे मैंने समस्ते जानो जे आमे मैंने शेष दिन बास करूछ एवं शेष दिन में मनुष्य जेतेबले शारीरिक भाव आत्मिक भाव जागतिक भाव ताको संपूर्ण चाप पड़े ताहा उचि कठिन समय से समय ए मानव समाज पे बहुत समस्यार समय आसिबो एवं मनुष्य ए समस्या देखि जेतेबेले गति करिवो ताहाकु कहिबा आमे कठिन समय ए कठिन समय साधारणत आम मानकर हातरे नाही सहज समय कोटा आउ कठिन समय कोटा आमे किछि जानि पारिबा नै किंतु शेष दिन रे जेतेबेले आमे राज्य राज्य देश देश मध्य युद्ध देखुचु अनेक अपराध लोक मैंने हत्या करुछन्ते अनैतिकता कार्य होचे प्राकृतिक विपर्जय महामारी होचे अर्थनैतिक अनिश्चितता राजनैतिक दुर्नीति पुणे अनेक परिवार गुड़ाक से मैंने निजे निजे बंचिया पाई से मैंने चिंता आड़ गति कर सब परिस्थिति आमको बुझा आवश्यकता रही अनिश्चित समय रे मनुष्य कौन से प्रकार सुरक्षा भी न थाए मानव समाज चेष्टा करे जे से सुरक्षा खोजापाई सब बड़े चिंता करे किंतु कौन घटुचे यह से बुझिपारे ना एवं जीवन रे बंचापाई संघर्ष करथाय ऋण ग्रस्त हो जाए पिला मानको पढ़ाईपाई चिंता बढ़ी जाए आओ अनेक खाइबा पीवा कौन पिंधिबा कौन नाई बासगृह ए सबर आवश्यकता अधिक पड़ी जाए एवं से समय थरे जीस प्रभु पर्वत उपदेश रे कहिथिले कारण विजाति माने ए सब विषय खोजी बुलंते किंतु ए समस्त विषय जे तुम मानकर प्रयोजन ता तुम मानकर स्वर्गस्थ पिता जानते किंतु मो तुम्हे माने प्रथमे ताहांको राज्य और धार्मिकता अन्वेषण कर आ समस्त विषय तुम मानको दिया जीव माथियो 6:32 एवं 33 पदरे लेखा जायछि तेणुकरी ए शेष समय रे बा संकट समय रे आमे माने ईश्वरंकर उपरे भरोसा रखिबा आवश्यकता रहिछि ए कठिन समय रे आमे जेतेबेले दे गति करिबा निज उपरे भरोसा न रखे आमे निजको संपूर्ण भाबरे परमेश्वरंक उपरे भरोसा करिबा आ परमेश्वर से आम मानको सहाय्य करबे तेणुकरी माथियो तार 6:32 रे कहा जाए कौन कहगला ना आमे मैंने प्रथम रे तुम्हारा राज्य एवं धार्मिकता को खोजा तापर से समस्त विषय से आम मानक देवाई प्रस्तुत अच्छा।
ଆପଣ ମାନେ କ'ଣ ପ୍ରସ୍ତୁତ? ଆଉ ଗୋଟେ ବିଷୟ ଦେଖିବା, ଆମେ ସବୁବେଳେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ଦ୍ୱିତୀୟ ବଂଶାବଳୀ 20:1-22 ଯଦି ଆମେ ଯଦି ପଢ଼ିବା, ସେଥିରେ ସଂଘର୍ଷ ବିଷୟ ଲେଖାଯାଇଛି। କେଉଁ ପ୍ରକାର ସଂଘର୍ଷ? ନା ଆଧ୍ୟାତ୍ମିକ ନୀତି ଗ୍ରହଣ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏଠାରେ ଦେଖୁଛୁ ଜିହୋସାଫଟ ଯେତେବେଳେ ଶାସନ କରୁଥିଲେ, ସେ ଜଣେ ଯୁଦ୍ଧ ପ୍ରଦେଶ ଉପରେ ଆକ୍ରମଣ କରିଥିଲେ, ସେ ଜଣେ ସାହସୀ ଏବଂ ପରାକ୍ରମୀ ରାଜା ଥିଲେ। ଅନେକ ବର୍ଷ ଧରି ସେ ସୈନ୍ୟ ସାମନ୍ତ ରଖି ତାଙ୍କର ସହର ଗୁଡ଼ାକ, ତାଙ୍କର ରାଜଧାନୀକୁ ବହୁତ ମଜବୁତ କରିଥିଲେ। ସେ ପ୍ରାୟ କୌଣସି ଶତ୍ରୁକୁ ମଧ୍ୟ ମୁକାବିଲା କରିବା ପାଇଁ ସେ ସ୍ଥାନ ଦେଇନଥିଲେ ବା ସୁଯୋଗ ଦେଇନଥିଲେ, ସେ ସବୁବେଳେ ପ୍ରସ୍ତୁତ ହୋଇକି ରହୁଥିଲେ। ତଥାପି ସଙ୍କଟ ସମୟ ଯେତେବେଳେ ଆସିଲା, ସେ ନିଜ ଶକ୍ତି ଉପରେ ଭରସା ନ କରିକି ବରଂ ପରମେଶ୍ୱରଙ୍କ ଶକ୍ତି ଉପରେ ଭରସା କରିଥିଲେ ଏବଂ ସେ ପ୍ରଭୁଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ସ୍ଥିର କଲେ ଏବଂ ଆଦେଶ ଦେଲେ ଯେ ସମଗ୍ର ଜୀବିତା ପ୍ରଦେଶ ଉପବାସ ପ୍ରାର୍ଥନା କରିବେ। ଏବଂ ସେ ଯେତେବେଳେ ଘୋଷଣା କଲେ ଉପବାସ ପ୍ରାର୍ଥନା କରିବା ପାଇଁ, ଜୀବିତା ପ୍ରଦେଶର ଲୋକମାନେ ମନ୍ଦିରର ପ୍ରାଙ୍ଗଣରେ ଆସିକି ଏକତ୍ରିତ ହେଉଛନ୍ତି ଏବଂ ସେଠାରେ ସଲମନ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ବିପଦରେ ସମ୍ମୁଖୀନ ହେଲେ ଆମେମାନେ କ'ଣ କରିବା ଦରକାର? ନା ପ୍ରାର୍ଥନା କରିବା ଦରକାର। ଯେତେବେଳେ ସଙ୍କଟ ଖରାପ ସମୟ ଆସୁଛି, ଆମେ ନିଜ ବଳ ଉପରେ ଭରସା ନ କରିକି ଈଶ୍ୱରଙ୍କର ଶକ୍ତି ଉପରେ ଆମେ ଭରସା କରିବା ନିହାତି ଦରକାର ପଡ଼ିଛି। ଏବଂ ଯିହୁଦାର ସବୁ ଲୋକ, ସ୍ତ୍ରୀ ସନ୍ତାନ ସମସ୍ତେ ସଦାପ୍ରଭୁଙ୍କର ସମ୍ମୁଖରେ ସେମାନେ ଛିଡ଼ା ହେଲେ ଏବଂ ସେମାନେ ପ୍ରାର୍ଥନା କଲେ ପରମେଶ୍ୱର ସେମାନଙ୍କର ଶତ୍ରୁମାନଙ୍କୁ ଯେମିତିକି ଦମନ କରିବେ ଏବଂ ପରମେଶ୍ୱରଙ୍କ ନାମ ଗୌରବ ହେବ, ତାହା ସେମାନେ ନିବେଦନ କରିଥିଲେ। ଏବଂ ରାଜା ବି ପ୍ରାର୍ଥନା କଲେ। ଦ୍ୱିତୀୟ ବଂଶାବଳୀ 20:12 ପଦରେ ଲେଖାଯାଏ, ହେ ଆମ୍ଭମାନଙ୍କର ପରମେଶ୍ୱର, ତୁମେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏ ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ ପ୍ରତି ଆମମାନଙ୍କ ଦୃଷ୍ଟି ଅଛି। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜିର ଏଇ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ୍ଭେମାନେ ମଧ୍ୟ ସେ ପ୍ରକାର ସଙ୍କଟ ସମୟ ଦେଇକି ଗତି କରିଅଛୁ। ଆମମାନଙ୍କର ପରିବାରରେ, ଆମମାନଙ୍କର ଜୀବନରେ ଅନେକ ଚିନ୍ତା ରହିଛି, ବୋଝ ରହିଛି, କ'ଣ ଘଟିବ। କିନ୍ତୁ ଆମ୍ଭେମାନଙ୍କର ନିଜର ଭରସା ନ କରିକି ଆମେ ଏ ଜିହୋସାଫଟ ରାଜା ପରି ପରମେଶ୍ୱରଙ୍କ ଉପରେ ଭରସା କରିବା ନିହାତି ଦରକାର। ଏବଂ ସେ ସାରା ଯିହୁଦା ପ୍ରଦେଶରେ ଏବଂ ଜେରୁସାଲମର ବାସ କରୁଥିବା ସବୁ ଲୋକଙ୍କୁ ସେମାନେ ସଦାପ୍ରଭୁଙ୍କର ଭୟ କରିବା ପାଇଁ ସେ ଆଦେଶ ଦେଇଥିଲେ। ଏବଂ ଯେଉଁମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତି, ଭୟ କରନ୍ତି, ସେ ଆଦେଶ ଦେଇଥିଲେ ସେମାନଙ୍କୁ ସୁସ୍ଥିର ହେବା ପାଇଁ। କାରଣ ସେ ଜାଣିଛନ୍ତି ସଦାପ୍ରଭୁ ତାହାଙ୍କୁ ଉଦ୍ଧାର କରିବେ। ଆଉ ତେଣୁକରି ସେ ଭରସା ଦେଲେ, ହେ ଜେରୁସାଲମ ଜୀବିତ ପ୍ରଦେଶ ନିବାସୀ, ତୁମେ କୌଣସି ଭୟ କର ନାହିଁ କି ନିରାଶ ହୁଅ ନାହିଁ, ନିଶ୍ଚୟ ପରମେଶ୍ୱର ସେମାନଙ୍କ ସହିତ ଅଛନ୍ତି, ତାହା ସେମାନେ ନିଶ୍ଚୟ ସାହାଯ୍ୟ କରିବେ ବୋଲିକି ସେମାନେ ଖୁସିରେ ରହିଲେ ଏବଂ ପରମେଶ୍ୱରଙ୍କର ପ୍ରଶଂସା ଗାନ କଲେ, ଗୌରବ ଦେଲେ। ଆଉ ଦ୍ୱିତୀୟ ବଂଶାବଳୀ 20:20 ପଦରେ ମଧ୍ୟ ଲେଖାଯାଏ, ଆମେ ଯେତେବେଳେ
ପରମେଶ୍ୱରଙ୍କ ଉପରେ ଭରସା କରୁଛୁ, ନିବେଦନ କରୁଛୁ। ପରମେଶ୍ୱର ନିଶ୍ଚୟ ତାଙ୍କର ଲୋକମାନଙ୍କୁ, ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ସୁରକ୍ଷା ଦିଅନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। ଏବଂ ଯିଉଦାର ଲୋକମାନେ ଯେତେବେଳେ ଯୁଦ୍ଧ କଲେ, ସେ ଲୁଟ୍ ଦ୍ରବ୍ୟ ସଂଗ୍ରହ କରିବାକୁ ପ୍ରାୟ ତିନି ଦିନ ଲାଗିଥିଲା, ଏବଂ ଚତୁର୍ଥ ଦିନରେ ସେମାନେ ଜେରୁସାଲମକୁ ଫେରିକି ସେମାନେ ଗୀତ ଗାଇଲେ। କେତେ ଖୁସିର କଥା, ଆଜି ପରମେଶ୍ୱର ମଧ୍ୟ ଆମମାନଙ୍କୁ ପ୍ରେମ କରୁଛନ୍ତି। ସେ ଆମମାନଙ୍କର ଉପାସନାରେ ଅଛନ୍ତି। ସେ ଏକ ମହାନ ଈଶ୍ୱର, ତାଙ୍କର ଶକ୍ତି କୌଣସି ଜାଗତିକ ଶକ୍ତି ଠାରୁ କମ୍ ନାହିଁ। କିଏ ବି ତାଙ୍କୁ ହରାଇ ପାରିବ ନାହିଁ। ଆଜି ସେହି ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆପଣ କ'ଣ ସେହି ପରମେଶ୍ୱରଙ୍କୁ ଭରସା କରୁଛନ୍ତି? ନିଶ୍ଚୟ ଆଉ ଗୋଟେ ବିଷୟ ଚିନ୍ତା କରିବା, ଈଶ୍ୱରଙ୍କୁ ବିଶ୍ୱାସ କର। ଆମେ ଈଶ୍ୱରଙ୍କ ଉପରେ ଯଦି ବିଶ୍ୱାସ କରୁଛୁ, ଈଶ୍ୱରଙ୍କ ଉପରେ ଯେତେବେଳେ ଭରସା କରୁଛୁ, ଆମେମାନେ ନିଜର ବଳ, ଶକ୍ତି ବା ସମ୍ବଳ ଉପରେ କେବେ ବି ଭରସା କରିବା ନାହିଁ। ଅନେକ ଲୋକମାନେ ଚିନ୍ତା କରନ୍ତି, ହଁ ମୋର ପଇସା ଅଛି, ଅନେକ ଟଙ୍କା ଅଛି ବ୍ୟାଙ୍କ ଆକାଉଣ୍ଟରେ, ହଁ ସେ ଟଙ୍କା ତ ମୋତେ ସାହାଯ୍ୟରେ ଆସିବ, କିନ୍ତୁ ଦେଖିଲା ବେଳକୁ ଅସୁବିଧା ହୋଇଯିବ ଯେ ଆପଣଙ୍କ ନିଜ ଟଙ୍କା ଥିଲେ ବି ଆପଣ ବ୍ୟାଙ୍କରୁ ଟଙ୍କା ବାହାର କରିପାରିବେ ନାହିଁ। ହୁଏତ ଆପଣଙ୍କ ଋଣ ଥିବ, ସେ ଋଣରୁ କେବେ ବି ମୁକ୍ତ ହୋଇପାରିବନଥିବେ। ଏ ପ୍ରକାର ଅନେକ ସମସ୍ୟା ଗୁଡ଼ାକ ରହିଛି। ଦିନେ ଜଣେ ସୈନ୍ୟ ବାହିନୀର କମାଣ୍ଡର ସୈନ୍ୟମାନଙ୍କୁ ଆଦେଶ ଦେଲେ, ତୁମେମାନେ ସମସ୍ତେ ଈଶ୍ୱରଙ୍କ ଉପରେ ଭରସା କର ଏବଂ ପ୍ରାର୍ଥନା କର, ଆଉ ନିଜକୁ ପ୍ରସ୍ତୁତ କର, ଏବଂ ସେ ବନ୍ଧୁକରେ ଯେଉଁ ପାଉଡ଼ର ଲଗାଯାଏ ସେ ପାଉଡ଼ରକୁ ମଧ୍ୟ ତୁମେ ସାଇତି ରଖ, ଅର୍ଥାତ ବନ୍ଧୁକକୁ ତୁମେ ମଧ୍ୟ ପ୍ରସ୍ତୁତ କରି ରଖ। ହେଲେ ବନ୍ଧୁକ ଯଦି ଆମେ ଯଦି ପ୍ରସ୍ତୁତ କରୁଥିବା, ତାହେଲେ ସେ ବନ୍ଧୁକର ଭରସାରେ ମଧ୍ୟ ଆମର ନିଜକୁ କେବେ ବି ବଞ୍ଚାଇ ପାରିବ ନାହିଁ। କିନ୍ତୁ ଈଶ୍ୱର ଯଦି ଆମମାନଙ୍କ ସହିତ ଅଛନ୍ତି, ତାହେଲେ ନିଶ୍ଚୟ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଠିକ୍ ସେ ପ୍ରକାର ଆମମାନଙ୍କର ଜୀବନରେ ଅନେକ ସମସ୍ୟା ଗୁଡ଼ାକ ରହିଛି, ଯେଉଁ ସମସ୍ୟା ଆମେ ଲୋକମାନେ ଜାଗତିକ ଚିନ୍ତା ବୋଝ ହୋଇକି ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି, ଅନେକ ଲୋକ ଅନେକ ପ୍ରକାର ସେମାନେ ଯୋଜନା କରୁଛନ୍ତି କି ପ୍ରକାର ଭାବରେ ସେମାନେ ମୁକ୍ତି ଲାଭ ପାଇପାରିବେ। କିନ୍ତୁ ଜଗତର ସମସ୍ୟାରୁ ଆମେ କେବେ ବି ମୁକ୍ତି ପାଇପାରିବା ନାହିଁ। କେବଳ ଈଶ୍ୱର ହିଁ ଆମମାନଙ୍କର ଏକମାତ୍ର ମୁକ୍ତିଦାତା ଅଟନ୍ତି। ସେ ଚାହିଁଲେ ଆମମାନଙ୍କୁ ମୁକ୍ତି ଦେବେ। ଆଉ ଯେଉଁମାନେ ତାଙ୍କ ଉପରେ ଭରସା କରନ୍ତି, ଯେଉଁମାନେ ତାଙ୍କ ଉପରେ ପ୍ରାର୍ଥନା କରନ୍ତି, ସେ ନିଶ୍ଚୟ ସାହାଯ୍ୟ କରିବେ, ସୁରକ୍ଷା ଦେବେ, ମୁକ୍ତି କରିବେ ଏବଂ ସେ ବୋଝରୁ ଉଦ୍ଧାର କରିବେ। ଆଜି ଆମେ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ଏଇ କଠିନ ସମୟରେ ସରଳ କରିବାର ଉପାୟ କ'ଣ ରହିଛି? ସ୍ପଷ୍ଟ ଭାବରେ ଦେଖିଲେ ଆମେ କି ପ୍ରକାର ଭାବରେ ଏଇ କଠିନ ସମୟକୁ ଆମେ ସରଳ କରିବା, ନିହାତି ଆମମାନଙ୍କର ସେଭେନ୍ଥ ଆଡ଼ଭେଣ୍ଟିଷ୍ଟ ମଣ୍ଡଳୀର ଭାଇ ଭଉଣୀମାନେ ସମସ୍ତେ ଜାଣିବା ଦରକାର। ଏବଂ ଯଦି ପରମେଶ୍ୱର ଜଣକୁ ଧନୀ କରୁଛନ୍ତି, ସେ କଠିନ ସମୟରେ ସେ ଧନକୁ ସେ ଅନ୍ୟମାନଙ୍କୁ ବାଣ୍ଟି ଦେବା ଦରକାର ବା ପ୍ରଭୁଙ୍କ ସେବାରେ ଲଗାଇବା ଦରକାର। ଏଇ ଜଗତରେ ଆମେ ଧନ ସଞ୍ଚୟ କରିକି ରଖିଲେ କିଛି ବି ଲାଭ ନାହିଁ, କିନ୍ତୁ ଆମମାନଙ୍କର ଧନ ସ୍ୱର୍ଗରେ
आम मैने देश नुहे किंतु आउ एक देश में आम जीवा जो ठारे चिरदिन पर्यंत अनंत काल पर्यंत से देश रहा तेणुक जगत में जहाँ किसी परमेश्वर धन दे संपत्ति देखते आम कि प्रकार भाव व्यवहार करवा हुए तो आम मान जीवन 60 वर्ष कि 80 वर्ष कि 100 वर्ष होता पारे किंतु यही जीवन थाउ थाउ आम मैने प्रस्तुत होगा जे आउ गोटे देश जो देश कि केवे भी मृत्यु नथिबो अभाव नथिबो चिंता नथिबो एवं से स्वर्ग राज्य पाई आम मैने प्रस्तुत होगा नियति दरकार परमेश्वर आम मन को शक्ति देते बल देते आम मैने परिश्रम करके रोजगार करवा आम मैने धनलोभी होना धनलोभी जगत रे धन संचय करके आम मरवा ना ता सब क्षणस्थायी किंतु आम सावधान हवा ये जागतिक सामर्थ्य उपरे नहीं किंतु आध्यात्मिक सामर्थ्य आम मैने कौन करवा प्रस्तुत हवा आउ निजक प्रस्तुत करने सहित आम मैने कौन करजर मन को मध्य परिवर्तन करिवार अच्छे एवं से देश में आम अनंत काल स्थायी पर्यंत बसवास करवा प्रिय श्रोता भाई भोनी माने आशा करी आपण मानक आज पाठटा बुझापी अनेक चिंता करथुए आम क्या सबुठ प्रथम स्थान देवा जीशुप्रभु अनेक दृष्टांत देते शिक्षा देते बाइबल रे अनेक चरित्र गुड़ाक वर्णना कर सब विषय एलएनजी व्हाइट परामर्श देते जे आम मैंने ख्रीस्टियन जीवन रे कि प्रकार भाव व्यवहार करवा ईश्वर आज्ञा को कि प्रकार भाव पालन करवा मार्क तार 12:30 पद कहुए आउ तुम्हें आपणा समस्त अंतकरण समस्त प्राण समस्त मन और समस्त शक्ति दे प्रभु आपणा ईश्वर को प्रेम कर आम मैने कौन संपूर्ण भाव मन प्राण आत्मा देके परमेश्वर को प्रेम करछु कि हुए तो जागतिक हिसाब रे आम मानकर प्रेम धन उपरे संपत्ति उपरे ए प्रकार भाव रही किए भी छाड़ापी राजी ना आम चेष्टा करे आम आए घर बड़ हेल्ता आहरी टी जमी अधिक होता फसल आहरी टी उत्पादन हेल्ले भल होता आए सुना टी कि रखी थे भल होता आउ टे पैसा 1000 टंका अधिक मिले भल होता ए प्रकार भाव आम चिंता कर किंतु परमेश्वर कहते ए सब को प्रेम करवा छाड़ ईश्वर को प्रेम कर कौन करके जागतिक विषय सब छाड़ देके समस्त मन प्राण आत्मा शक्ति देके ईश्वर को प्रेम कर हे तो आपण मान को एवं मत दुख लगुव केमती छाड़ी जगत बचापी हेले तो यह निहाती दरकार पैसा दरकार टंका दरकार घर दरकार केमती छाड़ी आम मन कर प्राणटा कंपी जा भय आसी जा छाड़ी चल बोले किए भी चले चल प्रस्तुत ना केमती छाड़ किंतु कलसी 3:2 कहुए पार्थिव विषय आसक्त न हो ऊर्ध्वस्थ विषय आसक्त हुआ देख बाइबल कहुए पाउल लिखिंट
ପାର୍ଥିବ ବିଷୟରେ ଏଇ ଜଗତର ବିଷୟରେ ଆମେମାନେ ଆସକ୍ତ ନ ହେଇକି ଉର୍ଦ୍ଧସ୍ଥ ବିଷୟରେ ଆସକ୍ତ ହେବା। ଛୋଟ ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମେମାନେ ପାର୍ଥିବ ବିଷୟରେ ଆସକ୍ତ ହେଇଯାଉଛୁ। ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ଘର ପାଇଁ, ଗାଡ଼ି ପାଇଁ, ଜମି ପାଇଁ, ଟଙ୍କା ସୁନା ପାଇଁ, କିନ୍ତୁ ଉର୍ଦ୍ଧସ୍ଥ ବିଷୟରେ ଆସକ୍ତ ହେବା ନିହାତି ଦରକାର ରହିଛି। ପ୍ରିୟ ବିଶ୍ୱାସ ଭାଇ ଭାଇ ଭଉଣୀମାନେ, ଆମେମାନେ କଠିନ ସମୟରେ ବାସ କରୁଅଛୁ। 100 ଜଣରୁ କେତେଜଣ ଆପଣମାନେ ଚାହୁଁଛନ୍ତି ଏ ପାର୍ଥିବ ବିଷୟକୁ ଛାଡ଼ି ଦେଇକି ଉର୍ଦ୍ଧସ୍ଥ ବିଷୟକୁ ପାଇବା ପାଇଁ? ବହୁତ କଷ୍ଟ ଲାଗେ। ଆମେମାନେ ଅତ୍ୟଧିକ ସମୟ ଜଗତ ବିଷୟ, ଜାଗତିକ ବିଷୟ ନେଇକି ଆମେମାନେ ଚିନ୍ତା କରୁଛୁ। ଜଗତର ବିଷୟକୁ ଆମେ ପ୍ରେମ କରୁଛୁ, କିନ୍ତୁ ଈଶ୍ୱରଙ୍କର ଜ୍ଞାନ ପାଇବା ପାଇଁ ଆମେ କେବେ ବି ଚେଷ୍ଟା କରିନାହୁଁ। ଏଇ ଜଗତ ଆମକୁ ଖବର ଦେଉଛି ଯେ ତୁମେମାନେ ଏ ଜଗତ ସହିତ ଜଡ଼ିତ ହୋଇଯାଅ। ସୈତାନ ସବୁବେଳେ ଚେଷ୍ଟା କରିଥାଏ କେମିତି ପ୍ରଭୁଙ୍କ ଠାରୁ ଏମାନେ ଦୂରେଇ ଯିବେ, ସେ ଉର୍ଦ୍ଧସ୍ଥ ବିଷୟକୁ ଛାଡ଼ିଦେବେ, ଆଉ ଏ ପାର୍ଥିବ ବିଷୟକୁ ଧରିକି ବାନ୍ଧିକି ରହିଥିବେ। ଏହା କ'ଣ କ'ଣ ସମ୍ଭବ? କେବେ ନାହିଁ। ବହୁତ କଷ୍ଟ, କି ପ୍ରକାର ଭାବରେ ଆମେ ଛାଡ଼ିବା? କିନ୍ତୁ ବାଇବଲ କହୁଛି ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧସ୍ଥ ବିଷୟରେ ଆମେ ଆସକ୍ତ ହେବା ଦରକାର। ପରମେଶ୍ୱରଙ୍କୁ ନିକଟରେ ପ୍ରାର୍ଥନା କରିବା, ଉପବାସ ସହ ପ୍ରାର୍ଥନା କରିବା, ବଳ ଶକ୍ତି ମନ ପ୍ରାଣ ଦେଇକି ସେ ଉର୍ଦ୍ଧସ୍ଥକୁ ଆମେ ପାଇବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଶେଷରେ ଆଉ ଗୋଟେ ବିଷୟ କହିବାକୁ ଚାହେଁ। ପ୍ରକାଶିତରେ ମଧ୍ୟ ଲେଖାଯାଇଅଛି, ଭବିଷ୍ୟତବାଣୀ ପ୍ରକାଶିତ 13:11 ଆଗକୁ, ଆମେମାନେ ଶେଷ ସମୟରେ ଈଶ୍ୱରଙ୍କର ଲୋକମାନେ ବହୁତ ନିର୍ଯାତନ ପାଆନ୍ତି, ବହୁତ କଠିନ ସମୟ ଆସେ। ସେମାନେ ଈଶ୍ୱରଙ୍କର ଲୋକମାନେ ଆଉ କିଣା ବିକା କରିପାରିବେ ନାହିଁ। ଆମେମାନେ କି ପ୍ରକାର ଜିନିଷ କିଣା ବିକା କରିପାରିବା ନାହିଁ? ଯଦି ଆମେ ଈଶ୍ୱରଙ୍କୁ, ଯଦି ଈଶ୍ୱରଙ୍କର ଆଜ୍ଞା ଯଦି ଆମେ ପାଳନ କରୁଛୁ, ଈଶ୍ୱରଙ୍କର ଠାରେ ଯଦି ବିଶ୍ୱାସ ରହିଛୁ, ଯୀଶୁଙ୍କର ସାକ୍ଷ୍ୟ ଆମେ ଯଦି ଦେଉଛୁ, ତାହେଲେ ଆମେମାନଙ୍କୁ କିଣା ବିକା କରିବା ପାଇଁ ସୁଯୋଗ ମିଳିବ ନାହିଁ। ସେହି ଲୋକମାନଙ୍କର ଧୈର୍ଯ୍ୟର ଆବଶ୍ୟକତା ରହିଛି। ସେମାନେ ନିଶ୍ଚୟ ଏ ପ୍ରକାର ପରୀକ୍ଷାରେ ପଡ଼ିବେ, ଖାଦ୍ୟ ମଧ୍ୟ ମିଳିବ ନାହିଁ, ସେମାନଙ୍କୁ ଗ୍ରାମରୁ ବା ସହରରୁ ମଧ୍ୟ ବହିଷ୍କାର କରାଯିବ। ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଈଶ୍ୱରଙ୍କ ଉପରେ ଭରସା କରି ବଞ୍ଚିଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତାଡ଼ନା ଆସିବ, ସଙ୍କଟ ଆସିବ, କିଛି ବି ଦିଆଯିବ ନାହିଁ। ସରକାର ତରଫରୁ କିମ୍ବା ଦେଶ ପକ୍ଷରୁ ବା ସମାଜ ପକ୍ଷରୁ ସେମାନଙ୍କ ସହିତ ମିଳନଟା ଦୂରେଇ ଯିବ, ଏବଂ ପରମେଶ୍ୱର ସେହି ଲୋକମାନଙ୍କୁ, ସେହି ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଭରସା ଦେଉଛନ୍ତି, ଭୟକର ନାହିଁ, କାରଣ ଏ ପ୍ରକାର ସଙ୍କଟର ସମୟ ଆସିବ, ଆମେମାନେ ଆଉ ଏଇ ଜଗତରେ ଶାନ୍ତିରେ ବଞ୍ଚିପାରିବା ନାହିଁ। ଏବଂ ସେଇ କଠିନ ସମୟରେ ବା ତାଡ଼ନା ସମୟରେ ଆମେମାନେ ଏହି ପ୍ରକାର ଜଗତିକ ଲୋକମାନଙ୍କ ପାଖରୁ ଆମେ ଦୂରେଇ ଯିବା ଦରକାର। ଲୋକମାନେ, ପ୍ରକୃତ ବିଶ୍ୱାସ ଭାଇ ଭଉଣୀମାନେ ସେ ସହର ଛାଡ଼ିକି ସେମାନେ ଜଙ୍ଗଲକୁ, ପାହାଡ଼କୁ, ଗୋଟିଏ ନିର୍ଜନ ସ୍ଥାନକୁ ଯାଇକି ବାସ କରିବେ ଏବଂ ଶାନ୍ତିରେ ରହିବେ। କାରଣ ଆପଣମାନେ ଯଦି ସେଇ ଜନଗହଳି ଭିତରେ ବାସ କରୁଛନ୍ତି ଏବଂ ଈଶ୍ୱରଙ୍କର ଲୋକ ଯଦି
ହେଇଛନ୍ତି ତାହେଲେ ଅନେକ ତାଡ଼ନା ଭୋଗ କରିବାକୁ ପଡ଼ିବ। ତେଣୁକରି ସେଇ ସମୟରେ ଆମେମାନେ ବିଶ୍ୱାସ ରହିବା ଦରକାର। କି ପ୍ରକାର ବିଶ୍ୱାସ? ଆମମାନଙ୍କର ମନରେ, ଆତ୍ମାରେ ଏବଂ ଆମମାନଙ୍କର କି ପ୍ରକାର ଭାବରେ ଆମେ ଈଶ୍ୱରଙ୍କର ଆଜ୍ଞାଙ୍କୁ ପାଳନ କରୁଛୁ। ପ୍ରକୃତରେ ଦଶମାଂଶ ଆମେ ବିଶ୍ୱସ୍ତ ଭାବରେ ଦେଉଛୁ, ତାହା ପାଳନ କରୁଛୁ ନା ନାହିଁ? ଯଦି ଆମେମାନେ ବିଶ୍ୱସ୍ତତାର ପାଳନ କରୁନୁ ତାହେଲେ ଆମେମାନେ ନିଜକୁ ଅସୁବିଧାରେ ଆମେ ପକାଉଛୁ। ତେଣୁକରି ଆମେ ଚେଷ୍ଟା କରିବା, ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମମାନେ ଏଇ ଶେଷ ଦିନରେ ଅତ୍ୟଧିକ ବିଶ୍ୱସ୍ତ ରହିବା ପାଇଁ, ତେବେ ଯାଇକି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଏ ସପ୍ତାହର ପାଠ ଯେଉଁମାନେ ଶୁଣୁଛନ୍ତି ବୁଝିପାରୁଥିବେ ଯେ ବାଇବଲ ଆମମାନଙ୍କୁ ଧନ ଲୋଭ ବିଷୟରେ ଶିକ୍ଷା ଦିଏ ନାହିଁ, କିନ୍ତୁ ଏ ଧନ ଲୋଭ ବା ଧନ ପାଇଁ ଇଚ୍ଛା କରିବା ବିଷୟ ସୈତାନ ଆମମାନଙ୍କୁ ତା'ର ସେଇ ସ୍ୱର୍ଣ୍ଣର ଶିଙ୍କୁଳରେ ସେ ବାନ୍ଧି ଦେଇଅଛି। ତାହା ଏଲେନ୍ ଜି ହ୍ୱାଇଟ୍ ମଧ୍ୟ ମତାମତ ଦିଅନ୍ତେ। ବାସ୍ତବରେ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ମଣ୍ଡଳୀରେ ଅନେକ ଲୋକ ଅଛନ୍ତି ଆମମାନଙ୍କ ମଣ୍ଡଳୀରେ, ଯେଉଁମାନେ କି ଧନ ପ୍ରତି ସେମାନେ ଆକୃଷ୍ଟ ନାହାନ୍ତି। ତାଙ୍କର ଯାହା କିଛି ବି ଧନ ଥାଏ ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଦିଅନ୍ତି, ସେବାରେ ସେମାନେ ଅନ୍ୟମାନଙ୍କୁ ଦାନ ଦେଇଦିଅନ୍ତି। ଆଜି ଆମମାନଙ୍କର ସେ ପ୍ରକାର ମନୋବୃତ୍ତି ହେବା ଦରକାର। ଆଜି ଏ ଓଡ଼ିଆ ସଭା ସ୍କୁଲ ପାଠ ଯେଉଁମାନେ ଶୁଣୁଛନ୍ତି ସମସ୍ତେ ଜାଣିବା ଦରକାର ଯେ କେତେଦିନ ଆମେମାନେ ଅନ୍ୟମାନଙ୍କ ଉପରେ ଭରସା କରି ରଖିଥିବା। ସବୁବେଳେ ଆମର ଇଚ୍ଛା ଥାଏ, ହଁ ବିଦେଶରୁ କିଏ ଜଣେ ଆସିଲେ ଆମମାନଙ୍କୁ କିଛି ସାହାଯ୍ୟ ଦେବ, ପଇସା ଦେବ, ଦରମା ଦେବ, କିନ୍ତୁ ଏ ପ୍ରକାର ମନୋଭାବ ଆମେ ନ ରଖି ପ୍ରଭୁ ଆମମାନଙ୍କୁ ଯେତିକି ଦେଇଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର। କୌଣସି ବିଷୟ ପ୍ରତି ଆମମାନେ ଲୋଭୀ ହେବା ନାହିଁ, ଧନ ଲୋଭୀ ହେବା ନାହିଁ। କିନ୍ତୁ ଆଜିକାଲି ଅନେକ ଲୋକ ଅଛନ୍ତି ଯେଉଁମାନେ ଘରେ ବସିକି ଅନଲାଇନ୍ରେ ସପିଂ କରନ୍ତି, ସେମାନଙ୍କର ଘରେ ରହିକି ଖାଦ୍ୟ ଅର୍ଡ଼ର ଦିଅନ୍ତି, ହଁ ତାଙ୍କର ଗାଡ଼ି ମୋଟର ସବୁ ଥାଏ, ସପିଂ କରନ୍ତି, କମ୍ପ୍ୟୁଟର ଥାଏ, ସ୍ମାର୍ଟଫୋନ୍ ଥାଏ, ଅନେକ ଆଧୁନିକ ଜିନିଷ ସବୁ ଥାଏ। କିନ୍ତୁ ଏହିସବୁ ବିଷୟକୁ ଆମେମାନେ ଅଧିକ ପ୍ରେମ କରିଥାଉ, ହଁ ବହୁତ ସହଜ, ଏସବୁ କରିବା ବହୁତ ସହଜ ଆଉ ସୁବିଧା ମଧ୍ୟ ବୋଲିକି ବିଳାସପୂର୍ଣ୍ଣରେ ଆମେମାନେ ବସବାସ କରିଥାଉ। କିନ୍ତୁ ଆମମାନଙ୍କର ମଣ୍ଡଳୀର ଅନେକ ଲୋକ ଅଛନ୍ତି ସେମାନେ ଚାହାନ୍ତି ନାହିଁ ବିଳାସପୂର୍ଣ୍ଣରେ ସମୟ ବିତାଇବା ପାଇଁ। ତେଣୁକରି ଆମମାନେ ଏ ଜାଗତିକ ବା ପାର୍ଥିବ ବିଷୟରେ ଧନୀ ନ ହୋଇ ସେ ଉର୍ଦ୍ଧସ୍ଥ ବିଷୟରେ ଆମେମାନେ ଧନୀ ହେବା ନିହାତି ଦରକାର। ତେଣୁକରି ପରମେଶ୍ୱର ମଧ୍ୟ ସେ ସମସ୍ତଙ୍କୁ ଧନୀ କରନ୍ତି ନାହିଁ, ସେ ଯେଉଁମାନଙ୍କୁ ଧନୀ କରନ୍ତି ସେଇ ଧନୀ ବ୍ୟକ୍ତିମାନେ ଅନ୍ୟମାନଙ୍କ ସେବାରେ ସେମାନେ ତାଙ୍କର ଧନକୁ ବ୍ୟବହାର କରିଥାନ୍ତି। ତେଣୁକରି ଆଜି ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଏଇ କଠିନ ସମୟରେ ଆମେମାନେ ଜାଗତିକ ବିଷୟରେ ଚିନ୍ତିତ ନ ହୋଇକି ଈଶ୍ୱରଙ୍କର ସ୍ୱର୍ଗରାଜ୍ୟ ପାଇଁ ଆମେ ଚିନ୍ତା କରିବା ଦରକାର, ଏବଂ ସବୁଠୁ ପ୍ରଥମରେ ତାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଆମେ ଅନ୍ୱେଷଣ କରିବା ଦରକାର। ତାହେଲେ ସେ ନିଶ୍ଚୟ ଆମମାନଙ୍କୁ ସମସ୍ତ ବିଷୟ ସେ ଦାନ କରିବେ। ଏବଂ ଦ୍ୱିତୀୟ ବିଷୟଟି ହେଲା, ଆମେମାନେ ଦଶମାଂଶ ବିଶ୍ୱସ୍ତ ଭାବରେ ଦେବା ଦରକାର, ଏବଂ ସେ ଦଶମାଂଶକୁ ଆମେ କୌଣସି ବିଷୟ ବା ଅନ୍ୟ ଜିନିଷ କିଣିବାରେ ଆମେ ବ୍ୟବହାର କେବେ କରିବା ନାହିଁ।
ତୃତୀୟ ବିଷୟଟି ହେଲା ଆମେ କ'ଣ ହଠାତ୍ ଯଦି କ'ଣ ହେଇଯିବ ଆମମାନେ କେତେ ଦୂର ପ୍ରସ୍ତୁତ ସେ ସଙ୍କଟର ସମୟକୁ ମାନେ ସମ୍ମୁଖୀନ ହେବା ପାଇଁ ସେ କଠିନ ସମୟକୁ ଆମେ ପାର ହେବା ପାଇଁ କେତେ ଜଣ ଆମେ ପ୍ରସ୍ତୁତ ଅଛୁ। ପ୍ରକାଶିତରେ କୁହାଯାଏ 14:12 ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ କରନ୍ତି ପ୍ରକୃତରେ କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଯଦି ବିଶ୍ୱାସ କରୁଛନ୍ତି ତାହେଲେ କେତେ ଭଲ ହୋଇନଥିବ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆପଣମାନଙ୍କ ସୁଚିନ୍ତିତ ମତାମତ ନିଶ୍ଚୟ ଜଣାନ୍ତୁ। ଆଜିର ପାଠ କି ପ୍ରକାର ଲାଗିଲା ତେବେ ନିଶ୍ଚୟ ମୁଁ ଖୁସି ହେବି, ଏବଂ ଏ ସପ୍ତାହର ପାଠକୁ ମୁଁ ଶେଷ କରିବା ପୂର୍ବରୁ ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ ଆଜି ଏ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ। ଆମମାନେ ଏ ଜାଗତିକ ବିଷୟରେ ଚିନ୍ତିତ ନହେଇ ପ୍ରଭୁ ତୁମର ସ୍ୱର୍ଗ ରାଜ୍ୟ ପାଇଁ ଚିନ୍ତିତ ହେବା ପାଇଁ ଆମକୁ ସାହାଯ୍ୟ କର। ଆମମାନେ ବାଇବଲରୁ ଯାହା ଶିକ୍ଷା କଲୁ ସେଥିରେ ବିଶ୍ୱସ୍ତ ରହିବା ପାଇଁ ଆମକୁ ସାହାଯ୍ୟ କର, ଏବଂ ତୁମର ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ଆମକୁ ସାହାଯ୍ୟ କର, ଆଉ ଏ ଜାଗତିକ ସମସ୍ୟା ଠାରୁ ଆମକୁ ଉଦ୍ଧାର କର ବୋଲି ଆଜିର ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ଭାଇ ଭଉଣୀମାନଙ୍କୁ ତୁମେ ସହବର୍ତ୍ତୀ ହୁଅ। ଏହି ପ୍ରାର୍ଥନା ଯୀଶୁ ପ୍ରଭୁଙ୍କ ନାମରେ ମାଗୁଅଛି, ଆମେନ୍।